ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓମ୍, ଆପଣମାନଙ୍କୁ ମୋ ଟିଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ପିଏମ୍ କିଷାନକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 20ତମ ଇନଷ୍ଟଲମେଣ୍ଟ ବା ପିଏମ୍ କିଷାନର 20ତମ କିସ୍ତି ଅଗଷ୍ଟ 2 ତାରିଖରେ ପକାଇବାର ଯୋଜନା କରିଛନ୍ତି। ଆପଣମାନେ ନିଜର ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ, ତାହା ଆଧାର ସହିତ ଲିଙ୍କ ଅଛି କି ନା କିମ୍ବା ଡିବିଟି ଅଛି କି ନାହିଁ, ତାହା ଚେକ୍ କରିନିଅନ୍ତୁ। ଯଦି ଡିବିଟି ନାହିଁ, ତାହେଲେ ଏନ୍ପିସିଆଇ ପୋର୍ଟାଲକୁ ଯାଇ ଡିବିଟି ଅପଡ଼େଟ୍ କରିଦିଅନ୍ତୁ। ଉତ୍ତରପ୍ରଦେଶର ବନୌଲି, ସେବାପୁରୀ, ବାରାଣସୀରୁ ଡାଇରେକ୍ଟ 2 ତାରିଖରେ ପିଏମ୍ କିଷାନ 11 ବଜେ ଆମର ପ୍ରଧାନମନ୍ତ୍ରୀ ଡିବିଟି ମାଧ୍ୟମରେ ସମସ୍ତଙ୍କର ଖାତାକୁ ପିଏମ୍ କିଷାନର କିସ୍ତିଟା ପକାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବା ଇନଫର୍ମେସନ୍ଟି ଭଲ ଲାଗିଛି। ଫ୍ରେଣ୍ଡସ୍, ଆପଣମାନେ ନିଜର ଡିବିଟି ଠିକ୍ କରିନିଅନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କର ଇ କେୱାଇସି ଯଦି କରିନାହାନ୍ତି, ତାହେଲେ ଇ କେୱାଇସି ବି କମ୍ପ୍ଲିଟ୍ କରିନିଅନ୍ତୁ। ଆଉ ଏଠି ଲେଖିଛି e-KYC mandatory for PM Kisan registered farmer। ଆପଣଙ୍କର ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ଅଛି, ଓଟିପିରେ ବି ଆପଣମାନେ ଇ କେୱାଇସି କରିପାରିବେ। ଇ କେୱାଇସିଟା ମାଣ୍ଡାଟୋରି। ତାପରେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ଲ୍ୟାଣ୍ଡ ଡିଟେଲ୍ସକୁ ଅପଡ଼େଟ୍ କରିନିଅନ୍ତୁ। ସବୁ ଆପଣଙ୍କର ଯଦି ଠିକ୍ ଅଛି, ତାହେଲେ 20ତମ କିସ୍ତି 2 ଅଗଷ୍ଟରେ ଆପଣମାନେ ପାଇପାରିବେ।